ସାନଖେମୁଣ୍ଡିରେ ଯୁବ ଛାତ୍ର କଂଗ୍ରେସର ବିଶାଳ ପଦଯାତ୍ରା ସହ ଯୁବ କ୍ରାନ୍ତି ସମାବେଶ ଆୟୋଜିତ। ଭାରତୀୟ ଜାତୀୟ କଂଗ୍ରେସର ଭାରତ ଯୋଡ଼ କାର୍ଯ୍ୟକ୍ରମ ପରିପ୍ରେକ୍ଷୀରେ ଅଖଣ୍ଡ ଭାରତରେ ଲାଗି ରହିଥିବା ଦଳୀୟ ଭାବନା ଏବଂ ରାଜନୈତିକ ଅସହିଷ୍ଣୁତା ବିରୋଧରେ ସ୍ୱର ଉଠାଇ ବରିଷ୍ଠ କଂଗ୍ରେସ ନେତୃତ୍ୱଙ୍କ ସହ ରାହୁଲ ଗାନ୍ଧୀ କାଶ୍ମୀରଠାରୁ କନ୍ୟାକୁମାରୀ ଭାରତ ପରିକ୍ରମା କରୁଥିବା ବେଳେ ଏହାର ସୁଦୂର ପ୍ରସାରୀ ପ୍ରଭାବ ଯୁବଗୋଷ୍ଠୀଙ୍କଠାରେ ପରିଲକ୍ଷିତ ହୋଇଛି। ଉଭୟ କେନ୍ଦ୍ର ମୋଦି ସରକାରଙ୍କ ତ୍ରୁଟିପୂର୍ଣ୍ଣ ଆର୍ଥିକ ପରିଚାଳନା, କର୍ପୋରେଟ୍ ପ୍ରୀତି, ଲାଭକାରୀ ବିଭାଗ ସହ ପ୍ରକଳ୍ପ ବିକ୍ରି ପୁଞ୍ଜିପତିଙ୍କୁ ସୁହାଉଥିବା ବେଳେ ଶିକ୍ଷିତ ବେକାରଙ୍କ ନିଯୁକ୍ତି ସମସ୍ୟା, ଦରଦାମ ବୃଦ୍ଧି, ମାତ୍ରାଧିକ ଟିକସ ବୃଦ୍ଧି, ମୁଦ୍ରାସ୍ଫୀତିର ଦୁର୍ବଳ ହାରକୁ ନେଇ ଯୁବଗୋଷ୍ଠୀ ଚିନ୍ତିତ ଥିବାବେଳେ ସମ୍ପ୍ରତି ଉଭୟ ସରକାରଙ୍କ ବିରୋଧରେ ଯୁଦ୍ଧମ୍ ଦେହିଂ ଡାକରା ଦେଇଥିବା ଲକ୍ଷ୍ୟ କରାଯାଇଛି। ଏହି ପରିପ୍ରେକ୍ଷୀରେ ଓଡ଼ିଶା ରାଜ୍ୟ କଂଗ୍ରେସର ନିର୍ଦ୍ଧାରିତ ଯୋଜନା କ୍ରମେ ଗଞ୍ଜାମ ଜିଲ୍ଲା କଂଗ୍ରେସ ସଭାପତି ତଥା ସାନଖେମୁଣ୍ଡି ବିଧାୟକ ରମେଶ ଚନ୍ଦ୍ର ଜେନାଙ୍କ ନିର୍ଦ୍ଦେଶ କ୍ରମେ ଆଜି ସାନଖେମୁଣ୍ଡି ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ପଳାଶପୁର ଶ୍ରୀ ବୁଦ୍ଧେଶ୍ୱର ମନ୍ଦିର ପରିସରରେ ଯୁବ ଛାତ୍ର କଂଗ୍ରେସ ପକ୍ଷରୁ ଯୁବକ୍ରାନ୍ତି ସମାବେଶର ଆୟୋଜନ ହୋଇଯାଇଛି। ଛାତ୍ର ଓ ଯୁବ କଂଗ୍ରେସର ଜିଲ୍ଲାସ୍ତରୀୟ ତୁଙ୍ଗ ନେତୃତ୍ୱଙ୍କ ଉପସ୍ଥିତିରେ ଆଜି ମଧ୍ୟାହ୍ନରେ ଆୟୋଜିତ ଉକ୍ତ କାର୍ଯ୍ୟକ୍ରମରେ ଶହ ଶହ ଯୁବ କଂଗ୍ରେସ କର୍ମୀଙ୍କ ସହ କଂଗ୍ରେସ ଅନୁଗତ ଏକ ବିଶାଳ ପଦଯାତ୍ରାରେ ପାଟପୁର କଲେଜ ସମ୍ମୁଖରୁ ବାହାରି ଉଭୟ ମୋଦି ଓ ନବୀନ ସରକାରଙ୍କ ଅପାରଗତାକୁ ନେଇ ସ୍ଲୋଗାନ ଦେବା ସହ 4.5 କିଲୋମିଟର ପଦଯାତ୍ରାରେ ଯୁବକ୍ରାନ୍ତି ସମାବେଶ ସ୍ଥଳରେ ପହଞ୍ଚିଥିଲେ। ଶିକ୍ଷିତ ଯୁବଗୋଷ୍ଠୀଙ୍କୁ କଂଗ୍ରେସ ପ୍ରତି ଆକୃଷ୍ଟ କରାଇବା ସହ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ଅପାରଗତା ଏବଂ ଦୁର୍ନୀତି ବିରୋଧରେ ସ୍ୱର ଉଠାଇବା ଏବଂ ଆସନ୍ତା ଦିନରେ ଜନସାଧାରଣଙ୍କ ମନରେ ସରକାରଙ୍କ ବିରୋଧରେ ଜନମତକୁ ନେଇ ସାଧାରଣ ସ୍ଲୋଗାନରେ ଆହ୍ୱାନ ଦିଆଯାଇଥିଲା। ଆୟୋଜିତ ସମାବେଶରେ ଜିଲ୍ଲା ଯୁବ କଂଗ୍ରେସ ସଭାପତି ସନାତନ ସାହୁ, ରାଜ୍ୟ ଛାତ୍ର କଂଗ୍ରେସ ସାଧାରଣ ସମ୍ପାଦକ ଦେବାଶିଷ ମହାନ୍ତି, ବ୍ଲକ ସଭାପତି ବାବୁଲା ଦୋରା, ପୂର୍ବତନ ବ୍ଲକ କଂଗ୍ରେସ ସଭାପତି ବାଉରୀବନ୍ଧୁ ପ୍ରଧାନ, ଦୁର୍ଗାପ୍ରସାଦ ପାଢ଼ୀ, ଆଲୋକ ପ୍ରଧାନ, ଶଙ୍କର୍ଷଣ ଖୁଣ୍ଟିଆ, ଉମାଶଙ୍କର ପାଢ଼ୀ, ମିତି ଜେନା, ମୁକୁନ୍ଦ ବରାଡ଼, ପ୍ରତାପ ପ୍ରଧାନ, ନାରାୟଣ ପ୍ରଧାନ, ମିଥୁନ ସେଠୀ, ବୁଲୁ ସେଠୀ ସାହୁ, ପ୍ରତାପ ପ୍ରଧାନ, ନାରାୟଣ ପ୍ରଧାନ, ଶରତ ଚନ୍ଦ୍ର ସ୍ୱାଇଁ, ଅଲେଖ ନାୟକ ପ୍ରମୁଖ ଉପସ୍ଥିତ ରହି ଯୁବ ଛାତ୍ର କଂଗ୍ରେସ କର୍ମୀ ଓ ଅନୁଗତଙ୍କ ଉଦ୍ଦେଶ୍ୟରେ କଂଗ୍ରେସର ଉତ୍ଥାନ ନେଇ ନିଜ ନିଜ ଅଭିବ୍ୟକ୍ତି ରଖିଥିଲେ।